ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ଗ୍ରାମରୁ ଜନୈକ ବ୍ୟକ୍ତିଙ୍କ ରୋଷେଇ ଘରୁ ନାଗ ନାଗୁଣୀ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗୋପୀନାଥପୁର ଗ୍ରାମର ବଳଭଦ୍ର ମହନ୍ତଙ୍କ ସ୍ତ୍ରୀ ଘରେ ରୋଷେଇ କରୁଥିବା ବେଳେ ହଠାତ୍ ଏହି ନାଗ ନାଗୁଣୀ ଦୁଇଟି ଘର ଭିତରକୁ ପଶି ଆସିଥିଲେ। ବଳଭଦ୍ରଙ୍କ ସ୍ତ୍ରୀ ଭୟଭୀତ ହୋଇ ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ଏହି ନାଗ ନାଗୁଣୀକୁ ଦେଖିବା ପାଇଁ ଗ୍ରାମରେ ଭିଡ଼ ହୋଇଥିବା ବେଳେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦିଆଯାଇଥିଲା। ଖବର ପାଇ ସୋର ସ୍ନେକ୍ ହେଲ୍ପଲାଇନ୍ର ପ୍ରଦୀପ ରାଉତ ଘଟଣାସ୍ଥଳରେ ପହଞ୍ଚି ରୋଷେଇ ଘରୁ ଏହି ଦୁଇଟି ସାପକୁ ଉଦ୍ଧାର କରି କୁଲଢିଆ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ଚିହ୍ନ